ହେ ସିନ୍ଧୁ ଗୋଟେ ଡ୍ରାମା କଳାକାର, ସେ ସେ କ'ଣ ଆକ୍ଟର ଆକ୍ଟର, ସେ କଳାକାର ଶାସକ ନୁହଁ। ସେ ଶାସନ କ'ଣ ତା ଜୀବନରେ ଜାଣିନି, କେବଳ କ୍ରିକେଟ ଖେଳୁଥିଲା, ତାପରେ ଆକ୍ଟିଂ କମେଡ଼ିଆନ ଟିଭି ସିରିଏଲରେ କମେଡ଼ିଆନ କରିବା କଥା। ସେ ଯେତେ ଯାହା କରନ୍ତୁ, ଆମର ସୋନିଆ ଗାନ୍ଧୀ ଏଇନା 2024 ପର୍ଯ୍ୟନ୍ତ ରହିଲେ ଇଲେକ୍ସନ୍ କଣ୍ଡକ୍ଟ କରିବେ, ତାଙ୍କ ନିର୍ଦ୍ଦେଶ ଯଦି ସିଧୁ ନ ମାନିବ ସିଧୁ ବିଦା ହେବ, ଅମରିନ୍ଦର ସିଂ ଯଦି ନ ମାନିବ ଦିଦା ହେବ। ଏକ ହେଇକି କଂଗ୍ରେସକୁ ରଖ, ଯଦି ତା ଭିତରୁ କିଏ ମତଭେଦ ସୃଷ୍ଟି କରିବ କଂଗ୍ରେସ ଜାଳିକି ଛାଡ଼ିକି ଚାଲିଯାଅ। ହେ ସିନ୍ଧୁ ଗୋଟେ ଡ୍ରାମା କଳାକାର, ସେ ସେ କ'ଣ ଆକ୍ଟର ଆକ୍ଟର, ସେ କଳାକାର ଶାସକ ନୁହଁ। ସେ ଶାସନ କ'ଣ ତା ଜୀବନରେ ଜାଣିନି, କେବଳ କ୍ରିକେଟ ଖେଳୁଥିଲା, ତାପରେ ଆକ୍ଟିଂ କମେଡ଼ିଆନ ଟିଭି ସିରିଏଲରେ କମେଡ଼ିଆନ କରିବା କଥା। ସେ କ'ଣ ଜନସେବତା କରିବ, ସେ କ'ଣ ଆଡମିନିଷ୍ଟ୍ରେସନ ଜାଣିଛି, ସେ କ'ଣ ଶାସନ ବିଷୟରେ ତା'ର ଜ୍ଞାନ ଅଛି, ଏତେ ପାରି ଦେବା ତାକୁ ଉଚିତ ନୁହଁ।